ତ ଠିକ୍ ଅଛି ପିଲାମାନେ, ଆମେ ମ ଫଳା ଯୁକ୍ତ ଶବ୍ଦ ଗୁଡ଼ିକ ବିଷୟରେ ପଢ଼ିବା। ହେଲା, ତାକୁ କିପରି ପଢ଼ାଯାଏ ସମସ୍ତେ ମନ ଦେଇ ଶୁଣିବା। ଦେଖ, ପ୍ରଥମେ ଆସୁଛି ଅ ଏବଂ ଦନ୍ତ୍ୟ ସରେ ମ ଫଳା ଲାଗିଛି, ଅସ୍ମ। ତାପରେ ଭ ଦନ୍ତ୍ୟ ସରେ ମ ଫଳା ଲାଗିଛି, ସମସ୍ମ, ଭସ୍ମ। ତାପରେ ପ ଦମତ୍ମ, ପଦ୍ମ। ଠିକ୍ ତାପରେ ଆସୁଛି ର ତାଳବ୍ୟ ସମସ୍ମ ହ୍ରସ୍ୱଇସ୍ମି, ରଶ୍ମି। ତାପରେ ଆସୁଛି ଲ କ୍ଷମକ୍ମ ଦୀର୍ଘଇକ୍ମି, ଲକ୍ଷ୍ମୀ। ତାପରେ ଅଛି ଭ ଦୀର୍ଘଇ ଭି ମୂର୍ଧନ୍ୟ ସମସ୍ମ, ଭୀଷ୍ମ। ତାପରେ ଦନ୍ତ୍ୟ ସ ମସ୍ମ ରଣ, ସ୍ମରଣ। ତାପରେ ଆସିଲା ପ ଦମଦ୍ମ ତାଳବ୍ୟ ସରସ୍ର ଦୀର୍ଘଇଶ୍ରୀ, ପଦ୍ମଶ୍ରୀ। ତାପରେ ଆସିଲା ଲ କ୍ଷମକ୍ମ ଣ, ଲକ୍ଷ୍ମଣ। ତାପରେ ଆସିଲା ବ ଆକାର ବା ଲମଲ୍ମ ଦୀର୍ଘଇଲ୍ମି କରସ୍ପଇକି, ବାଲ୍ମୀକି। ତାପରେ ଆସିଲା ତାଳବ୍ୟ ସମସ୍ମ ତାଳବ୍ୟ ସ ଆକାର ସା ନ, ଶ୍ମଶାନ। ଠିକ୍ ଅଛି।